ଏବେ ଲାଇଫରେ ନିଜ ପାଇଁ ଆପଣ କିଛି ନୂଆ କରିଛନ୍ତି ନା ଇଏ ଦୁନିଆ ଡରରେ ନିଜ ଲାଇଫକୁ ଆପଣ ଚେଞ୍ଜ କରିଦେଇଛନ୍ତି? ଏଇ ମୋଟିଭେସନାଲ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନେ ଲାଇଫ ଫିଲ୍ଡରେ ନିଜକୁ ସାମିଲ କରି ନିଜ କ୍ୟାରିୟରକୁ ଚେଞ୍ଜ କରିପାରିନାହାନ୍ତି। ଆମ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ଏ ଦୁନିଆ ଡରରେ, ଏ ଲୋକଙ୍କ ଡରରେ ନିଜ ଭବିଷ୍ୟତକୁ ଅନ୍ଧାର ଘରେ ବନ୍ଦ କରିଦେଇଛନ୍ତି। ଫରକ ଏକଥାରେ ପଡ଼ିନଥାଏ କି ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଫରକ ତ ଏଇ କଥାରେ ପଡ଼ିଥାଏ କି ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। ଯେମିତି ଗୋଟେ ମରିଯାଇଥିବା ମଣିଷ କେବେ ଦ୍ୱିତୀୟ ଥର ଫେରି ଆସେ ନାହିଁ, ଠିକ୍ ସେମିତି ବିତି ଯାଇଥିବା ସମୟ ଦ୍ୱିତୀୟ ଥର ଫେରି ଆସେ ନାହିଁ। ହାର ତ ସେତିକି ବେଳେ ହୁଏ, ଯେତେବେଳେ ଆମ ମନରୁ ଦୁର୍ବଳ ହେଇଯାଉ, ଆଉ ଜିତ୍ ସେତିକି ବେଳେ ହୁଏ, ଯେତେବେଳେ ଆମେ ଆତ୍ମବିଶ୍ୱାସ ସହ ମନକୁ ଷ୍ଟ୍ରଙ୍ଗ କରିନେଉ। ସେଥିପାଇଁ ତ କହନ୍ତି, "ମନ କି ହାରେ ତ ହାର और ମନ କି ଜିତେ ତ ଜିତ।" ମାନିନେଲ ତ ହାରିଗଲି। ଯଦି ମନକୁ ଷ୍ଟ୍ରଙ୍ଗ କରିନେଲ ତ ଜିତିବାଟା ଆପଣଙ୍କର ସୁନିଶ୍ଚିତ। ଯଦି ସଫଳ ହେବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ନିଜକୁ ବିଶ୍ୱାସ କର। ଲୋକଙ୍କ ଭିଡ଼ ଭିତରୁ ଟିକେ ବାହାରକୁ ଆସ ଆଉ କିଛି ନୂଆ କରିବାକୁ ଚେଷ୍ଟା କର। ଦେଖିବେ, ଦିନେ ଏମିତି ସମୟ ଆସିବ, ସକ୍ସେସଫୁଲ୍ ମଣିଷ ୟାନି ଏ ଭିଡ଼ ଭିତରୁ ଆପଣ ନମ୍ବର ୱାନ୍ରେ ଥିବେ। ସମୁଦ୍ର ପାଣି ଯେତେ ହେଲେ ବି ଗୋଟେ ତେଲ ବୁନ୍ଦିକୁ ବୁଡ଼େଇ ପାରେ ନାହିଁ। ସକ୍ସେସଫୁଲ୍ ହେବାକୁ ତ ଥରେ ଚେଷ୍ଟା କର। ଏ ଦୁନିଆ ଆପଣଙ୍କୁ କେବେ ହରେଇ ପାରିବ ନାହିଁ। ଯଦି ସ୍ୱପ୍ନ ଅଛି କିଛି ବଡ଼ କରିବାର, ସୂର୍ଯ୍ୟଠୁ ପ୍ରଥମେ ଉଠିବାକୁ ଚେଷ୍ଟା କର। ଯଦି ଇଚ୍ଛା ଅଛି ଦୁନିଆକୁ କିଛି ଦେଖେଇବାର, ତ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ଚେଷ୍ଟା କର। ମୋ ନାଁ ଶୁଣିଲେ ଇଏ କ'ଣ କହିବ, ସିଏ କ'ଣ କହିବ, ଏ ଦୁନିଆ କ'ଣ କହିବ। ଥରେ ତ ଭାଇ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କର। ଦିନେ ଏମିତି ସମୟ ଆସିବ, ଏ ଦୁନିଆ ଆପଣଙ୍କ ନାଁ ଗାଇବ। ଭଲ ଲୋକଙ୍କ ସହିତ ଖରାପ ହୁଏ, ଏକଥା ସତ୍ୟ। ହେଲେ ଖରାପ ଲୋକଙ୍କ ସହିତ ବହୁତ ଖରାପ ହୁଏ, ଏକଥା ମଧ୍ୟ ସତ୍ୟ। ଦୁନିଆ ଆପଣଙ୍କୁ ଡରାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଡରିବେ ନାହିଁ। କାହିଁକି ନା ଯେଉଁ ଗଛରେ ଅଧିକ ମିଠା ଫଳ ଫଳେ, ସେହି ଗଛରେ ହିଁ ଏ ଲୋକ ସବୁ ପଥର ଖୋପାଡ଼ିବାକୁ ଚେଷ୍ଟା କରନ୍ତି। କେତେ ଜିତ୍ ବାକି ଅଛି, କେତେ ହାର ବାକି ଅଛି। ଆମ ଜୀବନ ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ ବାକି ଅଛି। ଆମେ ତ ଚାଲୁ ଆମ ସ୍ୱପ୍ନକୁ ପୁରା କରିବା ପାଇଁ। ଇଏ ତ କିତାବର ଫାଷ୍ଟ ପେଜ୍ ଖୋଲା ହେଇଛି, ଏବେ ତ ପୁରା କିତାବ ହିଁ ବାକି ଅଛି। ସକ୍ସେସଫୁଲ୍ ହୁଏ ୟା ନ ହୁଏ, ଏ ତ ସବୁ ଭାଗ୍ୟର କଥା। ବିନା ପରିଶ୍ରମରେ ନିଜକୁ ସକ୍ସେସଫୁଲ୍ କରିବା, ଏଇଟା ବହୁତ ଖରାପ କଥା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର।